हर हर महादेव ଆସିଲା ସେକେଣ୍ଡ ସୋମବାର ଆମେ ଯାଇଥିଲୁ ସମସ୍ତେ ମିଶିକି ଠାକୁର ଦର୍ଶନ କରିବା ପାଇଁ। ପ୍ରଥମ ଥର ପାଇଁ ମନ୍ଦିର ଆସିଥିଲି। ଲୋକନାଥ ନାଁ ଥିଲା ଠାକୁରଙ୍କର। ଯୋଉ ଭୋଗ କ୍ଷୀର ଧୂପ ଦୀପ ସବୁ ନେଇକି ଆସିଲା। ଭୋଗ ଦୋକାନରେ ଗାଈ ମାନେ ଘେରୁଥିଲା ଛାଡୁନଥିଲା ଜମା, ତାକୁ ଗୋଟେ ଭୋଗରୁ କାଢି ଗୋଟେ କରିଦେଲି ବୋଲି ସେ ଛାଡିଲା। ଆମେ ଆସିଲୁ ମନ୍ଦିର ଭିତରୁ। ଆହୁରି ଭାଇ ଭଉଣୀ ମାନେ କୁନି କୁନି ପିଲା ବି ପାଣି ନେଇକି ଆସିଲେ, ସେ ପାଣି ଢାଳି ସେଠି ଖେଳୁଥିଲେ। ଫାଷ୍ଟ ଯାଇକି ପ୍ରଥମେ ଦୀପ ଜାଳି ଦେଇଥିଲୁ, ତାପରେ ଭିତରକୁ ଯାଇଥିଲୁ। ବହୁତ ଭିଡ ଥିଲା। ଶ୍ରାବଣ ମାସରେ ସବୁ ସୋମବାର ସବୁ ମହାଦେବ ମନ୍ଦିରରେ ଭିଡ ହୁଏ। ଏଠି ପ୍ରବଳ ଭିଡ ହେଇଥିଲା। ଠାକୁର ଜମା ବି କିଛି ନଥିଲା। ଆମେ ଭିତରକୁ ଗଲୁ। ସେଇ ଭିଡ ଯିଏ ମାନେ ବାଟ ହିଁ ନାହିଁ ଖାଲି ଏଠି ପ୍ରସିଦ୍ଧ ଥିଲେ ଲୋକନାଥ ମନ୍ଦିର ଗଡରେ, ମାନେ ଠାକୁରଙ୍କର ଇଏ ଶିବଙ୍କର ଇଏ ଗୋଟେ ଅବତାର ଲୋକନାଥଙ୍କର। ପ୍ରଥମେ ଆସିଥିଲୁ ତ ଆମେ ଜାଣିନଥିଲୁ। ପ୍ରଥମେ ସେଠି ସମସ୍ତେ ପୂଜା କରୁଥିଲେ ପୂଜା ବେଳେ, ତାପରେ ଏଠି ଆସି ପୂଜା କରି ପାଦୁକ ପାଇକି ନମସ୍କାର ହେଇ ଘରକୁ ଆସିଥିଲୁ। ଯେହେତୁ ସୋମବାର ଅରୁଆ ଭାତ ଡାଲମା ହବ, ତ ବାଟରୁ କିଛି ମାଉସୀଙ୍କଠୁ ଶାଗ ଆଉ କିଛି ପନିପରିବା ନେଇକିନି ଘରକୁ ଫେରିଥିଲୁ। ଛୁଆଙ୍କ ପାଇଁ କିଛି କୁରକୁରି ଆଉ କିଛି ଥଣ୍ଡା ପିଇକି ଆମେ ଘରକୁ ପଳେଇ ଯାଇଥିଲୁ। ହର ହର ମହାଦେବ।